सुमन आम गार पार्क ହେଇଛି ଆସରେ ବୁଲିବାକୁ ଯିବା। ଆରେ କାମ ଅଛି ସନ୍ଧ୍ୟା ବେଳୁ ଯିବା। ଆସରେ ଗ୍ୟାସରେ କଣ ନଉଛ ଆସ ଗ୍ୟାସ ଆସ ଗ୍ୟାସ ଚାଲ ভালো চাবি পড়ছি বে কোন কইলে সুমন ସେକାନେ ପିଲା ଯାହା ଅଛନ୍ତି ପଚାରି ଯିବା ଭିତରୁ ଆଉ କେମିତି ହେଲା ଓହୋ ପଚାରି ଆସ ଚାଲ ଭାଇ ଭିତରୁ ପାର୍କ ଯିବା ରାସ୍ତା କପଟ ଅଛି କି? ନା ଏପଟେ ମାନେ ବହୁତ ବିପଦ ଅଛି ତ ରହସ୍ୟ ସେଥିପାଇଁ ଯିବା ମନା କରାଯାଇଛି। ଆଉ ପିଲାମାନେ କେମିତି ଖେଳୁଛନ୍ତି? ମାନେ ମନା କଲେ ପଳଉଛନ୍ତି ଆଉ। ଆପଣ ବଳ ନମ୍ବର ତ ମୁଁ କଣ ଆଉ ଚାଲରେ ଯୋଡ଼ା ହଉଛି ଯିବା ଚାଲ ଚାଲ ଆସରେ ତମେ ଖେଳ ମୁଁ ସେଇଟା ଖେଳୁଛି ହେଲା ସେଇଠି ଖେଳୁଛି ବାକି ଗଲା ଆଡୁ ଠିକ ଅଛି Go!
ini khojila apa nih? Sekan जा खोज जा pinku देखिए पिंकू से दुनिया पाखरे कंट्री चलो जी हम पहुंचे चलो मालो उठे ए माँ उठे ए मालो उठे ए माँ